ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ମୁଁ ଆପଣଙ୍କ ସହିତ କିଛି କହିବାକୁ ଆସିଛି, କିଛି ଜଣେଇବାକୁ ଆସିଛି। ଏଇଟା ତ ମୁଁ କେବେ ବି ଆପଣଙ୍କ ସହିତ ସେୟାର କରିନଥିଲି, ଆଜି ସେୟାର କରୁଛି। ଆକ୍ଚୁଆଲି ମୋ ବଡ଼ ପୁଅ ନା ଇସୁ, ସାନ ପୁଅ ନା ରିଷି। ତ ଇସୁର ହେଉଛି 11th class, ସାନ ପୁଅ ନା ହେଉଛି ରିଷି, ରିଷିର ହେଉଛି 6th class. ମୋ ପୁଅ ଯେତେବେଳେ 10th class exam ଦେଇଥିଲା, ତ ଆମେ ଦୁଇ ଜଣ, ହବିଙ୍କର ମୋର ଦୁଇ ଜଣ ମେଣ୍ଟାଲି ପ୍ରିପେୟାର ଥିଲୁ ଯେ ତାକୁ 11thରେ ଆମେ ଭୁବନେଶ୍ୱରରେ ପଢ଼େଇବୁ ବୋଲି। ତାକୁ ଆଡମିସନ ତ କରିଦେଲୁ, କିନ୍ତୁ ହଷ୍ଟେଲରେ ଛାଡ଼ିବାକୁ ଆମ ଦୁଇ ଜଣଙ୍କୁ ବି ଇଚ୍ଛା ନଥିଲା। କାରଣ ଦେଖନ୍ତୁ, ସେ ଛୋଟ ପିଲା, କିଛି ବି ଜାଣିନି। ତାକୁ ହଠାତ୍ ନେଇ କୋଉଠି ଗୋଟେ ହଷ୍ଟେଲରେ ଛାଡ଼ିଦେଲେ ପିଲା, ଯୋଉ ପିଲାମାନେ ଜାଣୁଥିବେ ଠିକ ଅଛି, ସେ ପିଲା କିଛି ଜାଣିନି। ସେଥିପାଇଁ ଆମର ଇଚ୍ଛା ନଥିଲା, ଦୁଇ ଜଣଙ୍କର ହିଁ ଇଚ୍ଛା ନଥିଲା। ତ ସେଥିପାଇଁ ମତେ ହବି କହିଲେ, ତୁମେ ଯାଇ ପୁଅ ପାଖରେ ରହିଯିବ ଭୁବନେଶ୍ୱରରେ, ମୁଁ ଏଇଠି ରହିବି। ବହୁତ କଷ୍ଟରେ ମୁଁ ରାଜି ହେଇଥିଲି। ତାପରେ ତାର ହେଇଗଲା। ଏବେ ତ ଲକଡାଉନ ଚାଲିଥିଲା, ଅନଲାଇନ କ୍ଲାସ୍ ଚାଲିଥିଲା, ସେଥିପାଇଁ ଆମେ ଏଇଠି ହିଁ ଥିଲୁ ଆଉ ଭୁବନେଶ୍ୱର ଯାଇନଥିଲୁ। କାରଣ ଅନଲାଇନ କ୍ଲାସ୍ ଚାଲିଥିଲା, ସ୍କୁଲ, କଲେଜ, ସ୍କୁଲ ସବୁ କିଛି ତ ଖୋଲିନି। ଆଉ ସେଥିପାଇଁ ଆମେ ଏଇଠି ଥିଲୁ, ଅନଲାଇନ କ୍ଲାସ୍ ଚାଲିଥିଲା। କିନ୍ତୁ ଏବେ କୋଚିଂ କ୍ଲାସ୍ ଫ୍ଲାସ୍ ତାର ସବୁ ଖୋଲିଗଲାଣି। ସେଥିପାଇଁ ଆମେମାନେ ଭାବୁଛୁ ଏବେ ପଳେଇବୁ, ଭୁବନେଶ୍ୱର ପଳେଇବୁ। ତ ଭୁବନେଶ୍ୱର ମୁଁ ନିଜ ଘରେ ରହୁନି, କାରଣ ଆମର ଯୋଉଠି ନିଜ ଘର ଅଛି, ସେଇଠୁ ମୋ ପିଲାଙ୍କର କଲେଜ ଆଉ କୋଚିଂ କ୍ଲାସ୍ ତ ବହୁତ ଦୂର ହବ। ସେଥିପାଇଁ କି ଆମେ ସେଇ କୋଚିଂ କ୍ଲାସ୍, ତା କଲେଜ ପାଖାପାଖି ଦେଖିକି ଗୋଟେ ଘର ନେଇଛୁ। ସେଇଠି ଯାଇକି ଛୋଟ ପୁଅ, ମୁଁ ଆଉ ବଡ଼, ମାନେ ଇସୁ, ରିଷି ଆଉ ମୁଁ, ଆମେ ମା ବେଟୁ ତିନି ଜଣ ଯାକ ସେଇଠି ହିଁ ରହିବୁ। ହବି ଏଇ କ୍ୱାର୍ଟରରେ ଏକୁଟିଆ ରହିବେ। ଏମିତି ହିଁ ଭାବିଛୁ। ସେଥିପାଇଁ ଆପଣମାନଙ୍କର ବୋଧେ ଆଉ ଏଇ ଭିଡ଼ିଓ, ମାନେ ଏଇ ଘରର ଭିଡ଼ିଓ ଆଉ କ'ଣ ଦେବି କି ନାହିଁ ମୁଁ ବି ଜାଣିନି। ଆଉ ଆପଣ ଦେଖିପାରିବେ କି ନାହିଁ, ଅନୁଗୁଳ ମାର୍କେଟ, ଅନୁଗୁଳ ଆଉ ଦେଖେଇ ପାରିବି କି ନାହିଁ ମୁଁ ବି ଜାଣିନି। କାରଣ ବହୁତ ଜଲ୍ଦି ପଳେଇବୁ ଆମେମାନେ। ନେକ୍ସଟ ଭିଡ଼ିଓ ଏଇଠି ହବ କି ଭୁବନେଶ୍ୱର ହବ, ସେଇଟା ବି ମୁଁ ଜାଣିନି। ତ ସେ ତବେ ସାନ ପୁଅଟାକୁ ମୁଁ ଏଇଥିପାଇଁ ନେଇଯାଉଛି, ଯେହେତୁ ବଡ଼ ପୁଅକୁ ନେଇଯିବି ତ ହବି ତ ଡ୍ୟୁଟି ଯିବେ, ସାନ ପୁଅ ଏକୁଟିଆ ଘରେ ରହିପାରିବନି। ସେଥିପାଇଁ ତାର ବି ସେଇଠି ଆଡମିସନ କରିଦେଇଛୁ। ସେ ସେଇଠି ସ୍କୁଲ ଯିବ ଆଉ କୋଚିଂ କ୍ଲାସ୍ ବି ତାର ସେଇଠି ଆଡମିସନ ହେଇଯାଇଛି। ଆଉ ସେଥିପାଇଁ ଆମେମାନେ ସେଇଠି ରହିବୁ। ଆମ ଘର ବି ପାଖ, ମାନେ ବାବା ଘର ବି ପାଖ। ଶାଶୁଘର, ଶାଶୁ ଶ୍ୱଶୁର ମାନେ ଆସିବେ, ବାପା ମା ବି ଆସିବେ, ଭାଇ ଭାଉଜ ସବୁ ରିଲେଟିଭ ବି ସେଇଠି ଆମର ପାଖରେ ଅଛନ୍ତି। ତ ସମସ୍ତେ ଯିବା ଆସିବା କରିବେ। ଆଉ ସେଥିପାଇଁ କି ଏକୁଟିଆ ତ ରହିବିନି, ସମସ୍ତେ ଆସିବେ, ଏକୁଟିଆ ନାହିଁ। କିନ୍ତୁ ହବି ଏଇଠି ଏକୁଟିଆ ରହିବେ। ଆଉ ହବି ଏଇଠି ଏକୁଟିଆ ରହିବେ। ସାଙ୍ଗସାଥି, ଏ ଘର, ଏ କଲୋନୀ ସମସ୍ତଙ୍କୁ ଛାଡ଼ିକି ମତେ ଯିବାକୁ ପଡ଼ିବ। ମନରେ ତ ଟିକେ ଦୁଃଖ ଅଛି, କ'ଣ କରିବା ଆଉ, ସେ ଦୁଃଖକୁ ଚାପି ପିଲାଙ୍କ ଫ୍ୟୁଚର ପାଇଁ ଯେ ଏତିକି ତ କରିବାକୁ ପଡ଼ିବ। ସେଥିପାଇଁ କି ମୁଁ ଭାବିଛି ପଳେଇବି ବୋଲି। ହବି ଏଇଠି ଏକା ରହିବେ। ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଥିଲି, ତ ଆପଣମାନଙ୍କୁ ଜଣେଇଦେବି। ନହେଲେ ଯଦି ଭୁବନେଶ୍ୱର ଘର ଆପଣଙ୍କୁ ଦେଖେଇବି ଭିଡ଼ିଓ, ତ ଆପଣ କହିବେ, ଆରେ ଏ କ'ଣ ଏଠି? ହଠାତ୍ ଗୋଟେ କୋଶ୍ଚିନ୍ ଆପଣଙ୍କ ମନରେ ଆସିବ। ସେଥିପାଇଁ ମୁଁ ଭାବିଲି, ନାଇଁ ନାଇଁ, ରେଡ଼ି ହେଇକି ଯାଉଥିଲି, ମୁଁ କହିଲି ନାଇଁ, ଏଇଟା ଟିକେ ଆପଣମାନଙ୍କୁ କହିଦିଏ, ଆପଣମାନେ ଜାଣିବେ ଯେ ମୁଁ ଏଇଠୁ ଭୁବନେଶ୍ୱର ଯାଉଛି। ଏବେ ଆପଣଙ୍କୁ ଭିଡ଼ିଓ ଭୁବନେଶ୍ୱର ଘରରେ ହିଁ ଦେଖିବାକୁ ମିଳିବ, ଆଉ ଅନୁଗୁଳର ଦେଖିବାକୁ ମିଳିବ ନାହିଁ। ଏଇଟା ହିଁ ମୋର ଜଣେଇବାର ଥିଲା, ବାସ୍, ଆଉ କିଛି ନାହିଁ। ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିବେ ଭିଡ଼ିଓଟାକୁ ନା ସ୍କିପ୍ କରି କରି ଜମାରୁ ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ବହୁତ ଖୁସି ଲାଗିବ। ତ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye. Anywhere you go, anywhere you go, you belong. Anywhere you say, anywhere you say, anywhere. ଏଇଠି ମୁଁ ପଳେଇ ଆସିଛି ଚିଲି ପନିର କରିବାକୁ। ତ ଚିଲି ପନିର ପାଇଁ ପ୍ରଥମେ ଆପଣ ପନିରଟା ନେବେ। ପନିରକୁ କ'ଣ କରିବେ ନା, ପିସ୍ ପିସ୍ କରିକି କାଟିଦେବେ। ମୁଁ ଏଥିପାଇଁ 1 କେଜି ପନିର ନେଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ତାପରେ ତାକୁ ପିସ୍ ପିସ୍ କରିକି କାଟିଦେବେ। ମୁଁ ସବୁ ଗୁଡ଼ାକ କାଟି ଦେଉଛି। ତାପରେ ନା ମୁଁ ତା ଦେହରେ କର୍ଣ୍ଣଫ୍ଲୋର୍ ଦେବି। ହେଲା, କର୍ଣ୍ଣଫ୍ଲୋର୍ ଆପଣ ବେଶୀ ଦେବେନି। ମୁଁ ଦେଖନ୍ତୁ, 1 କେଜି ପନିରରେ ମୁଁ 6ରୁ 7 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ତ ଆପଣ ସେଇ ଅନୁସାରେ ଦେବେ। ଆଉ ଟିକେ ମଇଦା ନା ଦେବେ, ବହୁତ ସଫ୍ଟ ଲାଗିଥାଏ। ମଇଦା ଦେଲେ ନା ଚିଲି ପନିରରେ ସେ ପନିରଟା ଦେଖିବେ ବହୁତ ସଫ୍ଟ ଥାଏ। ମୁଁ ସେଥିପାଇଁ କି ନା ତା ଦେହରେ ମଇଦା ଟିକେ ଯେମିତି ହେଲେ ବି ଚିଲି ପନିରରେ ଦିଏ। ମୋତେ ବହୁତ ଭଲ ଲାଗେ। କିନ୍ତୁ ବେଶୀ ମଇଦା ଜମାରୁ ଦେବେନି। ତ ଦେଖନ୍ତୁ, 1 କେଜି ପନିରରେ ନା ମୁଁ 2 ଚାମଚ ହିଁ ମଇଦା ଦେଇଛି। ଆଉ ଦେଖନ୍ତୁ, 7 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଦେଇଛି ଆଉ 2 ଚାମଚ ହିଁ ମଇଦା ଦେଇଛି। ତାପରେ ଲୁଣ ପକାଇବେ, ଲଙ୍କା ଗୁଣ୍ଡ ଦେବେ ଆଉ ଚିକେନ୍ ମସଲା ଗୁଣ୍ଡ। ଏଇଟା ଦେଖନ୍ତୁ, ଚିକେନ୍ ମସଲା ଗୁଣ୍ଡଟା ଦେବେ ଆଉ ଜିରା ପାଉଡ଼ର ଦେବେ। ହେଲା, ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣଟା ବେଶୀ ଦେବେନି। ପନିରରେ ତ ବେଶୀ ଲୁଣ ଦରକାର ହୁଏନି, ଆପଣମାନେ ଜାଣିଥିବେ। ସେଥିପାଇଁ ଲୁଣ ବେଶୀ ଦେବେନି। ତ ତାପରେ ଫୁଡ଼୍ କଲର୍ ଟିକେ ପକାଇବେ। ସବୁ ପକାଇ ଦେଇକି କ'ଣ କରିବେ ନା, ପାଣି ଦେଇକି ତାକୁ ଭଲରେ ଗୋଳାଗୋଳି କରିଦେବେ। ବେଶୀ ପାଣି ଦେବେନି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲରେ ଗୋଳେଇ ଦେବେ। ତାପରେ ସେପଟେ ନା ମୁଁ କଡ଼େଇରେ ତେଲ ବସେଇଛି। ତ ତେଲଟା ଗରମ ହେଇଗଲେ ପନିର ଗୁଡ଼ାକ ମୁଁ ସବୁ ଛାଣିଦେବି। ଏବେ ଏବେ ପନିର ନେଇକିନା ମୁଁ ସବୁ ଛାଣିବି। ଚିଲି ପନିରଟା ଆକ୍ଚୁଆଲି ମୋ ଛୋଟ ପୁଅ ରିଷିକି ହିଁ ବେଶୀ ଭଲ ଲାଗେ। ଆଉ ସବୁ ତ ଆମ ଘରେ କେହି ପନିର ଏତେ ପ୍ରିୟ ନାହିଁ, କିନ୍ତୁ ମୋ ଛୋଟ ପୁଅକୁ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ଅଧିକ କରିଦେଇଛି। ସେ ଦିନ ସାରା ଟିକେ ଟିକେ କିରି ବୋହି ବୋହିକି ଖାଉଥିବ। ତ ଦେଖନ୍ତୁ, ପନିରଟା କେତେ ସଫ୍ଟ ହେଇଛି। ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଖାଲି ଧରୁ ଧରୁ ସେ ଭାଙ୍ଗି ଯାଉଛି। ବହୁତ ସଫ୍ଟ ହୁଏ ଏମିତି କଲେ। ମଇଦା ଟିକେ ଯେମିତି ହେଲେ ଦେବେ ଚିଲି ପନିରରେ। ସବୁ ଯାକ ମୁଁ ଛାଣିଦେଲି। ତାପରେ ନା କଡ଼େଇ ବସେଇକି ତେଲ ପକାଇବେ। ତେଲ ପକାଇକି ତାପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି। ପିଆଜଟି ଚୁନ ଚୁନ କରିବେନି। ରସୁଣ, ଅଦା ଆଉ କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟି ଦେଇଥିଲି, ସେଗୁଡ଼ାକ ସବୁ ପକାଇଦେଲି। ପକାଇକିନା ବ୍ଲାକ୍ ପେପର୍ ଗୁଣ୍ଡ ପକାଇଲି ଆଉ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ମୁଁ ଏଇଠି ଟମାଟୋ ସସ୍ ଦେଲି, ଚିଲି ସସ୍, ସୋୟା ସସ୍, ସବୁ ସସ୍ରୁ ଟିକେ ଟିକେ ଦେଇଦେବେ। ଏଇଠି ନା ଆପଣ ଚାହିଁଲେ ନା କର୍ଣ୍ଣଫ୍ଲୋରରେ ପାଣି ଟିକେ ଦେଇକି ଗୋଳେଇକି ଦେଇପାରିବେ। ଯଦି ଆପଣଙ୍କୁ ଟିକେ ମାନେ ଭଲ ଲାଗିବନି, ମାନେ ଶୁଖିଲା ଶୁଖିଲା ଡ୍ରାଏ ଡ୍ରାଏ ଚିଲି ପନିର ଭଲ ନ ଲାଗେ, ତାହେଲେ ଆପଣ କର୍ଣ୍ଣଫ୍ଲୋରରେ ଟିକେ ପାଣି ଗୋଳେଇକି ଏଇଠି ଦେଇଦେବେ। ମୋତେ ତ ଏମିତି ହିଁ ଡ୍ରାଏଟା ଭଲ ଲାଗେ, ସେଥିପାଇଁ ମୁଁ ପାଣି ଦେଇନି। ଆପଣ ଚାହିଁଲେ ଦେଇପାରିବେ। କେବେ କେବେ ବି ମୁଁ ଦିଏ, କିନ୍ତୁ ଆଜି ତ ଦେଲିନି, ଭଲ ଲାଗିଲାନି। ମୁଁ କହିଲି, ନାଇଁ, ଏମିତି ଡ୍ରାଏ ଥାଉ, ଭଲ ଲାଗିବ। ଆଉ ଦେଖନ୍ତୁ, ହେଇଗଲା ମୋର ଚିଲି ପନିର। ତାପରେ ମୁଁ ପଳେଇ ଆସିଛି ଛତୁକୁ କ'ଣ କରିବି ନା, ପିଠଉ କରିବି ଆଜି। ଆଜି ଛତୁ ପିଠଉ କରି, ମୋତେ ନା ଛତୁ ପିଠଉଟା ବହୁତ ଭଲ ଲାଗେ। କାହାକୁ କ'ଣ ଲାଗେ ମୋତେ ଜଣେଇବେ କମେଣ୍ଟସରେ, ଖୁସି ଲାଗିବ। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ, ଛତୁର ପିଠଉଟା ହିଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସବୁଗୁଡ଼ା ଛତୁ ଗୁଡ଼ା ବାଛିଦେଲି। ବାଛି ଦେଇକିନା ତାକୁ ହଳଦୀ ପାଣିରେ ପକେଇବେ। ନହେଲେ ହଳଦୀ ପାଣିରେ, କାରଣ ତା ଦେହରେ କ'ଣ ସବୁ ଜୀବାଣୁ ଥିବ କି ଯାହା ବି ଥିବ ନା, ହଳଦୀ ପାଣିରେ ଆପଣ କିଛି ସମୟ ସେ ଛତୁଟାକୁ ରଖିଦେବେ। ମୁଁ ତ ପୁରା ବହୁତ ସାରା ହଳଦୀ ଦେଇଦିଏ ଛତୁରେ, ପକେଇକି ପୁରା ବହୁତ ସମୟ ରଖେ। ତାପରେ ତାକୁ ପାଣିରୁ ଚିପୁଡ଼ି ଦେଇଛି। ଅଧା ଚିପୁଡ଼ିକି ଆଣିଛି, ଆଉ ଅଧା ଅଛି। ତ ତା ଦେହରେ ଆମେ କ'ଣ କରିବା ନା, ଚାଉଳ, ଜିରା, ଲଙ୍କା, ରସୁଣ ସବୁ ବାଟି ଦେଇଥିବା ନା, ଯେମିତି ଆମେ ପିଠଉ କରେ ତ ସେମିତି ବାଟି ଦେଇଥିବା। ବାଟିକି ତାକୁ ଗୋଳେଇ ଦେବା ଲୁଣ ଟିକେ ପକେଇକି। ଆପଣ ଚାହିଁଲେ ସବୁ ମସଲା ଗୁଣ୍ଡ ବି ଟିକେ ଟିକେ ପକେଇ ଦେଇପାରିବେ। କିନ୍ତୁ ମୋତେ ନା ତା ଟେଷ୍ଟଟା ପଳେଇବ କହିକି ମୁଁ କିଛି ମସଲା ଗୁଣ୍ଡ ଦିଏନି, ମୋତେ ଭଲ ଲାଗେନି। ଖାଲି ଟିକେ ଲୁଣ ପକାଇ ଦେଇକି ବାସ୍, ଆଉ କିଛି ନାହିଁ। ଜିରା ଫିରା ସବୁ ତ ବାଟିଥିଲି ମୁଁ ଚାଉଳରେ, ସେଥିପାଇଁ କି ମୁଁ ଆଦେହରେ କିଛି ବି ମସଲା ମାନେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଏଗୁଡ଼ା କିଛି ଦେଉନି। ଆପଣ ଚାହିଁଲେ ଦେଇପାରିବେ। ତାପରେ ଗୋଟେ ଗୋଟେ ପକାଇକି ଘୋଡ଼େଇକି ତାକୁ ପିଠଉ ବନେଇବେ। ହେଇଗଲା ମୋର ଛତୁ ପିଠଉ। ଆଉ ମାଛଟା ତ ମୋ ପାଇଁକି ହେବ, ଜାଣିଛନ୍ତି ଆପଣ, ଏଇଟା ଆଉ କହିବାକୁ ପଡ଼ିବନି।